ଏଟା ପଛପଟଟା ମାନେ ତାଲା ପଡ଼ିଛି ଆମର ମା ମାଉସୀ ମାନେ ଯେଉଁ ଦର୍ଶନ କରୁଥିଲେ ଆମ ଏଟା ଆମ ସାହି ବାଟଟା ଆମେ ସେ ବାଟରେ ଗାଧେଇନି ପଳଉ। ହର ହର ମହାଦେବ ନମସ୍କାର। ତ ଯେମିତି ଦେଖିପାରୁଥିବେ ଗୋଟେ ଜାଗା ଉପରେ ଅଛି। ତ 3 ମାସ ତଳେ ଏଇ ଜାଗାରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଏଇ ଜାଗାରେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି, ତ ମାନେ ଦେଖିବ ଶେଷ ଯାକେ। ତ ଚାଲ ମାନେ ଇଏ ଗୋଟେ ଶିବ ମନ୍ଦିର, ତ ଇଏ ଗୋଟେ ରହସ୍ୟମୟୀ ଜାଗା। ତ ଦୂର ଦୂରରୁ ଆସୁଛି ମାନେ ଦର୍ଶନ କରି। ତ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇଦେବା, 3 ମାସ ହେଲା ଭିଡ଼ିଓ ବନେଇ ନଥିଲି। ମାନେ ଗଛ ଗୁଡ଼ାକ ଦେଖ କୋଉ ଭଳିଆ ମାନେ ଦୁଶୁଛି। ମାନେ ସବୁ ଗଛରାକ ପତର କଅଁଳି ଯାଇଛି। ତ ଅଗଲି ବ୍ଲକରେ ତମମାନଙ୍କୁ ଦେଖେଇଥିଲି ଗଛରାକରେ ପତର ନଥିଲା। ତ ଏରା କି ଗଛ ମୁଁ ଜାଣିନି ଭାଇ। ତ ଦେଖ ଧଳା ଧଳା ଗଛରା ପତର ହେଇଯାଇଛି। ଦେଖ ସବୁ ଗଛରେ ପତର ହେଇଯାଇଛି। ଦେଖ ସେପଟ ଗୋଟେ 1 2 3 ସେପଟେ 4 5 6ଟା ଗଛ ଅଛି। ଏଇ 6ଟା ଗଛ ମାନେ ପଥରଟାକୁ ପୁରା ଘେରିନି ଅଛି। ବହୁତ ସୁନ୍ଦର ଦିଶୁଛି। ମାନେ କେଉଁ ପାର୍କ ବି ମାନେ ଭଲ ଦିଶିବନି, ଏ ଯେଉଁ ଜାଗାଟା ସୁନ୍ଦର ଦିଶୁଛି। ତ ଏ ଗୋଟେ ଠାକୁରଙ୍କ ଜାଗା। ତ ଅଗଲି ବ୍ଲକରେ ବି ଦେଖିଥିବ, ଏରା ସବୁ ତମମାନଙ୍କୁ ଦେଖେଇଥିଲି। ତ ସବୁ ମାନେ ପତର କଅଁଳି ଯାଇଛି, ସବୁ ବିୟୁଟିଫୁଲ ଦିଶୁଛି। ଲୋକେସନଟା ଦେଖ। ତ ଯିବା ଚାଲ ଭିତରକୁ ଦେଇ କ'ଣ ଠାକୁରଙ୍କର କେମିତି ଆଉ କ'ଣ ବଦଳିଥିବ କ'ଣ, ଚାଲ ଯିବା ଦେଖିବା। ଭାଇ ଦେଖ ଗଛରାକରେ ନାଁ ସବୁ ଲେଖିଦଉଛି। ମାନେ ସବୁ ଏମିତି ଗାରେଇ ଗୁରାଇନି ସବୁ ନାଁ ଲେଖିଦଉଛି। ତ ଏଟା ପଛପଟଟା ମାନେ ତାଲା ପଡ଼ିଛି। ଦେଖ ତାଲା ପଡ଼ିଛି। ତ ଆଗ ପଛପଟଟା ହେଇତ ତାଲା ପକେଇବାଟା ନିହାତି ଭାବରେ ପକେଇବେ ସେ ତାଙ୍କର। ତ ଆଗଟା ସେପଟା ଏଣ୍ଟ୍ରି। ତ ମାନେ ଏଟା ତା ପଛଟା ପୁରାପୁରି ଲୋକେସନ୍ ଏରିଆଟା। ଭାଇ ତା ଆଗଟା ଯେତେ ସୁନ୍ଦର ହେଇନି, ତା ପଛଟା ସେତେ ସୁନ୍ଦର ହେଇଛି। ତ ଭାଇ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଥିବ, ଆସିବେ ଦର୍ଶନ କରିବେ। ତ ଭଲ ମାନେ ମନ୍ଦିରଟା ହେଇଛି। ତ ଦେଖ ମୁଁ କହିଦେଉଛି ଏଇଟା କେଉଁ ଜାଗା। ତ ଏଇଟା କମୁସି ଗ୍ରାମରେ ଯାଉଛି ଏଇ ମନ୍ଦିରଟା, ଶିବ ମନ୍ଦିର। ତ ଯିଏ ଦର୍ଶନ ଯେଉଁ ଭାଇ ମାନେ ଭଉଣୀ ମାନେ ଦର୍ଶନ କରିବା ପାଇଁ ଚାହୁଁଥିବେ ଆସିବେ। ତ ଦେଖ ଏଇଟା ରୋଷେଇ ଘରଟା ଠାକୁରଙ୍କର। ଭାଇ ବହୁତ ରହସ୍ୟମୟୀ ମନ୍ଦିର। ଏଇ ଜାଗାକୁ ମାନେ ଦେଖିଲେ ଗୋଟେ ପିଲାଦିନ କଥା ମନେ ପଡ଼ିଯାଉଛି। ମାନେ ସବୁ ପିଲାଦିନର କଥା ସବୁ ମାନେ ମନେ ପଡ଼ିଯାଉଛି। ମାନେ କାହିଁ ଏଇଟା କିନା ଏଇଟା ଆମ ସାହିକି ଦେଖ ରାସ୍ତାଟା ସେପଟ ଯାଇଛି। ତ ଆମେ ପିଲାଦିନେ ମାନେ ସେ ବନ୍ଧକୁ ଗାଧେଇ ଆସୁ। ମାନେ ବନ୍ଧଟା ତ ତମମାନେ ଦେଖିଥିବ ଅଗଲି ବ୍ଲକରେ। ତ ଚାଲ ଭଲସେ ଦେଖେଇ ଦେଉଛି। ତ କ'ଣ ମାନେ ଯୋଉ ପିଲାଦିନ କଥା ମନେ ପଡ଼ୁଛି ଏ ମନ୍ଦିରକୁ ଦେଖିଲେ, ଏ ଜାଗାକୁ ଦେଖିଲେ। ତ ଭାଇ ବହୁତ ଅମଳ ମନ୍ଦିର, ଇଏ ବହୁତ ପୁରୁଣା ମାନେ ମନ୍ଦିର। ମାନେ କ'ଣ ଯୋଗୁଁ ଆମର ପିଲାଦିନ କଥା ମନେ ପଡ଼େ। ଭାଇ ଜାଗାର ଦେଖ ମାନେ ସବୁ କିଛି ବଦଳି ଯାଇଛି, ହେଲେ ଯେମିତି ସେମିତି ପଥର ଗୁଡ଼ାକ ରହିଯାଇଛି। ବନ୍ଧଟା ବି ନୂଆ ହେଇଯାଇଛି ଭାଇ। ଦେଖ ସବୁ ମାନେ ଖୋଳିନି, ସବୁ ନୂଆ ମାନେ କରିଦେଇଛି। ତ ଭଲ ଠାକୁରଙ୍କ ପାଇଁ ବନ୍ଧଟେ ବି ଖୋଳିଛି, ବହୁତ ସୁନ୍ଦର କରିଦେଇଛି। ତ ଆଗରୁ ବି ବହୁତ ସୁନ୍ଦର ଲାଗୁଥିଲା, ଏବେ ବି ଆଉ ଟିକେ ସୁନ୍ଦର କରିଦେଇଛି, ଭଲ ଲାଗୁଛି। ତ ଭାଇ କ'ଣ ଯୋଗୁଁ ଆମର ପିଲାଦିନ କଥା ମନେ ପଡ଼େ। ତ ଭାଇ ଦେଖିପାରୁଥିବେ ସେ ବନ୍ଧଟା ମାନେ ପାଣି ସବୁ ଫୁଲ ଥାଏ। ତ ଆମେ ପିଲାମାନେ ଆସି ସବୁ ସେପଟେ ଗାଧେଇବୁ। ତ ଗାଧେଇନି ଆସିଲା ବେଳକୁ ତ ଆଗରୁ ଦର୍ଶନ କରୁଥିଲେ ଯେଉଁ ଆମର ମା ମାଉସୀ ମାନେ ଯେଉଁ ଦର୍ଶନ କରୁଥିଲେ। ତ ସେମାନେ ଆସିବେ। ତ ଭୋଗ ଆମେ ଏଇଟା ଖାଇବୁ। ଦେଖିପାରୁଥିବେ ତ ଏଇଟା ଆଗରୁ ସେପଟେ ବାଟ ଥିଲା ବି, ସେପଟେ ବି ବାଟ ଥିଲା ଗୋଟେ, ଏପଟ ମେନ୍ ବାଟଟା, ଏପଟ ପଛଟା। ହେଲେ ଆମକୁ ଏପଟେ ଭୋଗ ଭୋଗି ଦେଇଛି ସବୁ ଖାଇବା ପାଇଁ। ତ ଖାଇନି ଆମେ ଠାକୁରଙ୍କର ଭୋଗ ଯାଉ। ଏଇଟା ଆମ ସାହି ବାଟଟା, ଆମେ ସେ ବାଟରେ ଗାଧେଇନି ପଳଉ। ତ ସେଇଥିପାଇଁ ଏଇ ଜାଗାକୁ ମାନେ ଭୁଲି ହେଉନି। ମାନେ ଭାଇ ସବୁ ମାନେ ପିଲାଦିନ ଡିଟେଲ କଥା ସବୁ ମନେ ପଡ଼ିଯାଉଛି ଭାଇ।
देख भाई लोकेशन एरिया जगहटा भाई ये जगह को केबे आसीबो कहीं ना ये गोटे शिव मंदिर ये आम कुमुसी गाँव रे जाऊँगी ये मंदिरटी तो कुमुसी गाँ को केबे आसीबे दर्शन करी तो बाटरे गोटे स्कूलटे पड़ो सेपटू बाँ को बुली पड़े देखिए शिव मंदिरटा तो आगर गोटे भूसबड़ा भी अच्छी तो माने से भूसबड़ा ठाकुर को ही देखिले तो माने जानीपर शिव मंदिरटा एपटे बुली तो केबे आसीबो दर्शन करिबो। रहुजी हर हर महादेव।